ଜାଣିନି। ଭାଉଜ ମୋ ଭାଇ ନେଇ ଘର ଯିବ ଏମାନଙ୍କ କାମ ମହାଜନୀ তোলা বেড়ে গোটায় গোটা গড়ি যাও গোটায় গোটা মুচ্ছ শিক্ষিত নইপারে চলে গজ মুন্ডন মাস্টর ଆଉ মোতারি তথা মতে আଜି পিন্ডা তোর মଣିଷ କରିବେ ଜବାବ ଦଉଛି ମହାଜନୀ ଆପଣଙ୍କୁ ଜବାବ ଦଉଛି ଆପଣଙ୍କ ଟଙ୍କା ଗୋଠି ଗୋଠି କରି ରସୁଦିଲା ପର୍ଯ୍ୟନ୍ତ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରିବିନି ଜବାବ ଦଉଛି ଆଜ୍ଞା ଜବାବ ଦଉଛି ଆପଣଙ୍କୁ ଆମେ ଗରିବ ସତ ହେଲେ ନିମକ ହରାମି ନୁହଁ ଆମେ ଆପଣଙ୍କୁ କଥା ଦଉଛୁ ଆପଣଙ୍କ ଟଙ୍କା ଆମେ ନିଶ୍ଚୟ ଫେରେଇ ଦବୁ ଭାଉଜ ମୁଁ ତମକୁ କହିଲି ନା ତମେ ଭାଇକି ନେଇ ଘରକୁ ତୁମେ ଯାଅ ତମେ এইଥିରେ ସୁଧ ମୂଳ ସବୁ ହିସାବ ହେଇଛି ମୋ ସାନ ଝିଅ ପୁରା କାଲକୁଲେଟର ମାରିକି ପୁରା ହିସାବ କିତାବ କରିବ ହେଲା କିଛି ଭୁଲ ଭାଲ ନାହିଁ ମୋର ଭାରି ମାନ ସମ୍ମାନ ଅଛି ଏଇ ଏରିଆରେ କିଏ ମତେ ନଚିକି ଆମେ ମୋ ଭାଇ ଭାଉଜ କାଇଁ ମନା କରୁଥିଲୁ କହବେ ମୋ ଭାଇ ଭାଉଜ କାଇଁ ମନା କରୁଥିଲୁ ମୋ ଭାଇ ଭାଉଜ କିଏ ଅଛି ତୁ ମୁଁ କାଇଁ ଆମେ ଟଙ୍କା ଦେଇଛୁ ଟଙ୍କା ନବୁ ମନ ମନେ ପଇସା ମାଗିବୁ ମୋର ଭାଇ ଭାଉଜ ମୁଁ ମାଗି କାଇଁ ମନା କରୁଥିଲୁ ମୁଁ ତ ମାମୁଁ ମାଇଁ ଖରା ଛାଡ଼ି ତା କିଏ ବାପ ଆମର ନାଇଁ ମୋର ମନେ ପଡୁନି ଘରେ ଖାଲି କହୁଛନ୍ତି କଣ ମୋର ଖରାରେ ମାଇକେ ଯାଇଥିଲା ମୁଖରୁ ବହୁଛି ଝାଳ ଖରାରେ ମାଇକେ ଯାଇ ମୁଖରୁ ବହୁଛି ଝାଳ ଏ ମାମୁଁ ଦେବେ মামু দেবে গাই মামু দেবে গাই মামু দেবে গাই
ঘরে বসে ମୋ ଭାଇ ପଛକୁ ମାରିବେ ଆରେ ବାଡ଼େଇକି ମୋ ମଝି ଗୋଡ଼ଟା ପୁରୁଣା ଝୁଲେଇ ସାଇଲେଣି ଏ ଆରମ୍ଭ ଟଙ୍କା ଦରଜ ନେଇଛୁ ପୁଣି ଦାଦାଗିରି ଦେଖୁନ୍ ଦାଦାଗିରି ମୁଁ କରୁନି ଦାଦାଗିରି ଗପ ପୁଣିଆ କରୁଛି ଆମ ସଙ୍ଗେ ଟଙ୍କା ଫେରି ପାଉନୁ ସେଥିପାଇଁ ପୋଲିସ ଅଛି লিগাল অ্যাকশন নিও পুলিশে কমপ্লেন দিও না নকরি কোন আইন বলে তোমার ঘরে বসে আরে আইনକୁ ବଢି ବଢିବ କି ସବି কলম সরন্ত বলছি আরে আইন ঠিক আছে পক্ষপাত বর্বরতাকে আপনারা ভুলে যাচ্ছেন স্যার অবিবাদ সংবিধানকে ক্ষুণ্ণ କରିବାକୁ চেষ্টা করে পরিস্থিতি ভয়ঙ্কর হয়েছিল ପରିସ୍ଥିତି ଭୟଙ୍କର କରିବ ପରିସ୍ଥିତିକୁ ଭୟଙ୍କର କରିବ ପୋଲିସକୁ ନେଇବାକୁ আমার পিতা কিছু নাই স্যার এ জায়গা তোমার বুয়া পড়ে আপনার কথা জানাচ্ছে মজা টাকা চালিয়ে দিয়েছো হে পুলিশ বাবু সে ভাই ভৌণী দিটা মোর আটকি আইয়া সে ভাই ভৌণী দিটা পাই আমি আজি তাকর ভাই ভাউজর আমি তাকর বাপা ସେମାନେ କାନ୍ଥିରେ ଆଜି ପର୍ଯ୍ୟନ୍ତ ମୁହଁର ପାଇରେ କରିଛି ବାବୁ ଟଙ୍କାଟା ଯଦି କିଛି ଭୁଲ କରିଦେଇଛି ବୋଲିକି ବାବୁ ଆପଣଙ୍କର ଯାହା ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ ବୋଲି ବାବୁ ମୋ ଟଙ୍କାଟାକୁ ଛାଡ଼ି ଦିଅନ୍ତୁ ବୋଲି ବାବୁ ମୁଁ ଆପଣଙ୍କୁ ନେଉନା ତତେ ମାରିବ ନା କଣ ଗେଲ କରିବ ସାରେ ସାରେ ଏ ସଣା ହଉଛି ନାଙ୍କର କପାଳ
ତାହେଲେ ତମ ତିନି ଜଣଙ୍କ ଅବସ୍ଥା ମୁଁ ଠିକ ଏଇଆ କରିବି। बाहर कर देबी वो बाहर